ମୁଁ ସର୍ବପ୍ରଥମେ କହିମି ଗୋଟିଏ କଥା ହେଉଛି, ବହୁତ ଦିନର ଆଶା ଆମର ଏଇଟା ବହୁତ ଖୁସି ପୂରଣ ହେଲା। ବହୁତ ଲୋକଙ୍କର ଆକ୍ସିଡେଣ୍ଟ, ବହୁତ ଲୋକଙ୍କର ସୁବିଧା, ବହୁତ ଅସୁବିଧା ହେଉଥିଲା। ଆମେ ବହୁତ ଚିନ୍ତିତ ଥିଲୁ ୟା ଭିତରେ। ୟା ଭିତରେ ବହୁତଟା ଏକୋଇଶ କୋଡ଼ିଏ ଏକୋଇଶଟା ପଞ୍ଚାୟତ ଲୋକ ୟା ଭିତରେ ଆମର ବହୁତ ଅସୁବିଧା ଭୋଗ କରୁଥିଲା। ଆମରି ସାମ୍ନାରେ କେତେ ଦୁର୍ଘଟଣା, କେତେ କିଛି ହେଉଥିଲା। ଆଜି ଏଇ ରାସ୍ତା ଛାଡ଼ ହେବାର ଆମେ ବହୁତ ଖୁସି। ଆମେ ଏତେ ଖୁସି ଯାହାକି କହିପାରିବୁନି, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଆଜି ଆଉ ଅଳ୍ପ ଦିନ ଭିତରେ ଏଇଟା ବି ଛାଡ଼ ହୋଇଯିବ, ଆଉ ବି ସମସ୍ତଙ୍କର ଭଲ ହେବ। ଏ ରାସ୍ତା ଛାଡ଼ ହେବା ଯୋଗୁଁ ଆମେ ବହୁତ ଦୀର୍ଘ ଦିନର ଆଶା ଥିଲା କେମିତି ପୂରଣ ହେବା, ସେଥିପାଇଁ ଆମେ ବହୁତ ଖୁସି। ଆଜି ଏଠି ରାସ୍ତା ଛାଡ଼ ହେଲା, ଆମେ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଦୀର୍ଘ ପ୍ରାୟ ଆଜିକୁ 23 ବର୍ଷ ହେଲା ଯେଉଁ ଆମ ଉପରେ ବିପଦ ସବୁ ଯାଉଥିଲା, ଆଶା କରୁଛୁ ଏଇଟା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆଉ ଆମର ଯେଉଁ ପ୍ରାୟ 20-21 ପଞ୍ଚାୟତ ଲୋକ ଯେଉଁ ଏବେ ଗମନାଗମନ କରୁଛନ୍ତି, ଆରାମର ସୁରକ୍ଷିତରେ ଯିବେ। ଆଶା କରୁଛୁ ଆମେ ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ସେଇଟା ଉପର ଲାଇନ୍ଟା ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିବୁ। ହଁ, ଏଇ ଯେଉଁ ଏପ୍ରୋଚ୍ ରୋଡ଼୍ ହେଲା, ଏଥିରେ ତ ଖୁସି ଅଛୁ, ତଥାପି ଆହୁରି ବହୁତ ଖୁସି ହେବୁ ଯେତେବେଳେ ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ଏଇଟାକୁ କମ୍ପ୍ଲିଟ୍ କରି ପୂର୍ଣ୍ଣାଙ୍ଗ କରି ଜନସାଧାରଣଙ୍କୁ ହସ୍ତାନ୍ତର କରିବେ, ଯିବା ଆସିବାର ପୂର୍ଣ୍ଣ ସ୍ୱାଧୀନତା ଯେତେବେଳେ ଦେବେ ସେତେବେଳେ ଅଞ୍ଚଳବାସୀ ବହୁତ ଖୁସି ହେବେ। ହଁ, ଏବେ ଦୁର୍ଘଟଣା ଟଳିଯିବ ବୋଲି ଆମେ ବି ଆଶା ରଖୁଛୁ, କାହିଁକିନା ଯେଉଁ ଏପ୍ରୋଚ୍ ରୋଡ଼୍ ହୋଇଛି ଲୋକେ ସେ ତା ମଧ୍ୟ ଦେଇ ଯିବା ଆସିବା କରିବେ। ପ୍ରାୟ ଏଠି 20-25 ପଞ୍ଚାୟତର ଲୋକେ ଉପକୃତ ହେବେ, ଆଉ ଆପଣଙ୍କର କାମଟି ଯେତେ ଶୀଘ୍ର ଏଇଟା ସମ୍ପୂର୍ଣ୍ଣ ହେବ ଆମେ ବହୁତ ଖୁସି ହେବୁ, ପୂର୍ଣ୍ଣ ମାତ୍ରାରେ ଖୁସି ହେବୁ। ଏବଂ ଯେଉଁ ସବୁ ଦୁର୍ଘଟଣା ଏଠି ବିଭିନ୍ନ ସମୟରେ ଘଟୁଥିଲା, ବିଭିନ୍ନ ଆନ୍ଦୋଳନ ବି ହେଉଥିଲା ଏଠି ଆଜି 15-20 ବର୍ଷ ଧରି, ସେଥିରୁ ଆମେ ନିବୃତ ରହିବୁ, ଆଉ ଲୋକଙ୍କର ସୁବିଧା ସବୁ ହୋଇପାରିବ, ଯାହାକି ଅଞ୍ଚଳର ବିକାଶ ମଧ୍ୟ ହେଇପାରିବ।